ଏବେ ଆସନ୍ତୁ ଜିଲ୍ଲା ରିପୋର୍ଟରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ଏନେଇ ଗତକାଲି ପିପିଲି ଡେଲାଙ୍ଗ ଅଞ୍ଚଳରେ କର୍ମୀ ଏବଂ ସମର୍ଥକଙ୍କୁ ଭେଟି ପ୍ରସ୍ତୁତି କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଆଉ ବିଭିନ୍ନ ପ୍ରସଙ୍ଗରେ ନିଜ ଅଞ୍ଚଳବାସୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସକାଳ 10:30ରେ ନାମାଙ୍କନ ଭରିବେ ରୁଦ୍ର, ସେଥିପାଇଁ ପିପିଲି ବିଜେଡି କାର୍ଯ୍ୟାଳୟରୁ 9:30ରେ ସେ ବାହାରିବେ। ଦଳୀୟ ବିଧାୟକ କହିଛନ୍ତି ପିପିଲିରେ ବିଜେଡିର ବିଜୟ ନିଶ୍ଚିତ। ପିପିଲିବାସୀ ବିଜେଡିକୁ ଭୋଟ ପାଇଁ ମନସ୍ଥ କରିସାରିଛନ୍ତି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ସେଭଳି କଂଗ୍ରେସର ଅଜିତ ମଙ୍ଗରାଜ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ଅଜିତଙ୍କ ନାଁ ଘୋଷଣା ପରେ ଟିକେଟ୍ ଆଶାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଖୁସି ନୁହନ୍ତି। ହେଲେ ପଲିଟିକାଲ ହୋଲି ଖେଳିଛନ୍ତି ଅଜିତ, ଆଉ କହିଛନ୍ତି ଯେ ପୂର୍ଣ୍ଣବାବୁ ମୋ ବଡ଼ ଭାଇ, ସେ ଲଢ଼ିଲେ ଯାହା, ମୁଁ ଲଢ଼ିଲେ ତାହା। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ ପରେ ଜିତିବା ପାଇଁ କରୁଛନ୍ତି ଗେମ୍ ପ୍ଲାନ୍। ଗତଥର ହାରିଥିଲେ ବି ଏଥର ଉତ୍ସାହିତ ଅଛନ୍ତି ଆଶ୍ରିତ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏଥର ପିପିଲିରେ ଫୁଟିବ ପଦ୍ମ। ତେବେ ଆଜି ନାମାଙ୍କନ ଦାଖଲର ଶେଷ ଦିନ, ପ୍ରଥମରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତେବେ ବିଜେଡି କାର୍ଯ୍ୟାଳୟରେ, ଖାସ କରିକି ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନର ଚିତ୍ର କ'ଣ? କାରଣ ଏଇଠାରୁ ହିଁ ବାହାରିବେ ନାମାଙ୍କନ ଦାଖଲ ପାଇଁ। ତା ପୂର୍ବରୁ ପ୍ରସ୍ତୁତି କିଭଳି ରହିଛି ଜାଣିବା। ପିପିଲିରୁ ସିଧାସଳଖ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଦଳୀୟ କାର୍ଯ୍ୟାଳୟର ଚିତ୍ର କ'ଣ ଦେଖୁଛନ୍ତି? ପିପିଲିରେ କେତେ ଉତ୍ସାହିତ ଅଛନ୍ତି କର୍ମୀ ସମର୍ଥକ ଏବଂ ପ୍ରସ୍ତୁତି କିଭଳି ରହିଛି ଆଜିର ନାମାଙ୍କନ ଦାଖଲ ପାଇଁ? ନିଶ୍ଚିତ ଦେଖନ୍ତୁ, ଯଦି କହିବା ଆଜି ନାମାଙ୍କନ ଦାଖଲର ଯେହେତୁ ଶେଷ ତାରିଖ ରହିଛି, ତେଣୁ ଆଜି ଉଭୟ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଏବଂ ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ନାମାଙ୍କନ ଭରିବେ। ଯେହେତୁ ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକ 26 ଦିନ ନାମାଙ୍କନ ଭରିସାରିଛନ୍ତି, ତେଣୁ ଆଜି ଶେଷ ତାରିଖରେ କଂଗ୍ରେସ ଏବଂ ବିଜେଡି ତାଙ୍କର ମଧ୍ୟ ବଳ ଲଗାଇବାକୁ ଉଦ୍ୟମ କରିବେ, କାରଣ ନାମାଙ୍କନ ଦିନ ହିଁ ସେମାନଙ୍କୁ ବଳ ଲଗାଇବାକୁ ମଧ୍ୟ ପ୍ରୟାସ କରିବେ, କସରତ ମଧ୍ୟ ଏଥିପାଇଁ ଆରମ୍ଭ କରିଛନ୍ତି। କାରଣ ଯିଏକି ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କ କଥା ଯଦି କହିବେ, ଯେହେତୁ ଏହି ପିପିଲି କାର୍ଯ୍ୟାଳୟରୁ ଏହି ସିଧାସଳଖ ଏହି ରାସ୍ତାରୁ ହିଁ ବାହାରିବ, ରାଲି ବାହାରିବ ଏବଂ ରାଲି ସିଧାସଳଖ କଲେକ୍ଟ୍ରେଟ୍ ଅଭିମୁଖେ ଯାଇ 9 ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, 9 ହିଁ ରାଲି ବାହାରିବ ଏବଂ 10:30 ସମୟରେ ପିପିଲି କଲେକ୍ଟ୍ରେଟ୍ରେ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ଏବଂ ଦଳୀୟ ନେତା କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ କହିବା ବର୍ତ୍ତମାନ ଢଳିଛନ୍ତି, ପାର୍ଟି ଅଫିସ ଆଡ଼କୁ ଢଳୁଛନ୍ତି, ଏବଂ କିଛି ସମୟ ପରେ ରୁଦ୍ର ମହାରଥୀ ତାଙ୍କର ସମର୍ଥକଙ୍କ ଗହଣରେ ଏଠାରୁ ପହଞ୍ଚିବେ ଏବଂ ଏଇଠାରୁ ହିଁ ରାଲି ବାହାରିବ, ଯାହା କୁହାଯାଉଛି ଯେ ବୋଲେରୋ ରାଲି, ସମ୍ପୂର୍ଣ୍ଣ ଭାବେ ଏଥର ବାଇକ୍ ନ ବାହାରି ପାରିବ, ଅର୍ଥାତ୍ କାରଣ ବୋଲେରୋ ହେଇ ସମର୍ଥକମାନେ ଯିବେ ଏବଂ କଲେକ୍ଟ୍ରେଟ୍ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। କେଉଁଠି ନା କେଉଁଠି ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ଯଦି କହିବା ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି, ଆପଣ ରାଜଧାନୀଠୁ ଆରମ୍ଭ କରି ପିପିଲି ଯାଏ ସବୁଠି ଚର୍ଚ୍ଚା ଏବଂ ନିର୍ବାଚନକୁ ନେଇ ଏକ ପ୍ରକାର ଯଦି କହିବା ପାୱାର କରିଡ଼ରରେ ଚର୍ଚ୍ଚା ଲାଗି ରହିଛି। କାରଣ ଯେହେତୁ ନିକଟରେ 2-2 ଉପନିର୍ବାଚନ ଶେଷ ହୋଇଛି, ବିଜେଡି 2 ବାଜିମାତ କରିଛି, ତେଣୁ ଏଇ ଯେଉଁ ବିଜେଡିର ଗଡ଼ କୁହାଯାଉଛି ପିପିଲ, ତାକୁ ଦଖଲ କରିବା ପାଇଁ ବିଜେଡି ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଅନ୍ୟପଟେ ଆପଣ ଦେଖିବେ ବିଜେପି କଥା, ଯେହେତୁ ବିଜେପି ହାତରୁ ବାଲେଶ୍ୱର ସିଟ୍ଟି ଖସିଛି, ତେଣୁ ଗତଥର ନିର୍ବାଚନରେ ଦେଖିବେ ଯଦି କମ୍ ବ୍ୟବଧାନରେ ଏଠାରେ ପାଖାପାଖି 16,000 ବ୍ୟବଧାନରେ ମାତ୍ର ହାରିଥିଲେ, ତେଣୁ ଚଳିତ ବର୍ଷ ଯଦି କହିବା ଉପନିର୍ବାଚନରେ ପୁନର୍ବାର ବାଜିମାତ କରି ବାଲେଶ୍ୱର ପ୍ରତିଶୋଧ ନେବାକୁ ମଧ୍ୟ ଦଳ ଉଦ୍ୟମ କରିବ। ଅନ୍ୟପଟେ ଆପଣ ଯଦି ଦେଖିବେ କଂଗ୍ରେସ କଥା, କଂଗ୍ରେସ ଚଳିତ ଥର ସମାନ ପ୍ରାର୍ଥୀକୁ ଯେହେତୁ ରିପିଟ୍ କରୁଛି ଉପନିର୍ବାଚନରେ, ହୁଏତ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖିଲେ ବର୍ତ୍ତମାନ ବିଜେଡି ବିଜେପି ଏକ ପ୍ରକାର ଗୋଟେ ଦୁଇ ଦଳ ଟକରାଟକରି ହେବାକୁ ବର୍ତ୍ତମାନ ଯଦି କହିବା ଯଦି ସାଧାରଣ ନିର୍ବାଚନର ଫଳାଫଳକୁ ଦେଖିବେ, କାରଣ ଦୁଇ ଦଳ ମୁହାଁମୁହିଁ ହେବା ସ୍ଥିତିରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉ, ଦେଖନ୍ତୁ ରୁଦ୍ର ମହାରଥୀଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରିଛି, କେଉଁଠି ନା କେଉଁଠି ଯେଉଁ ପାରିବାରିକ ବିବାଦ କଥା କୁହାଯାଉଥିଲା, ଦଳ ପ୍ରାର୍ଥୀ ଘୋଷଣା ପରଠୁ ଯେଉଁ ପାରିବାରିକ ବିବାଦ କଥା କୁହାଯାଉଥିଲା, ମହାପୁଅଙ୍କ ଭିତରେ ଯେଉଁ ବିବାଦ ରହିଛି ବୋଲି କୁହାଯାଉଥିଲା, ସେଥିରେ ଏକ ପ୍ରକାର ଦଳ ପୂର୍ଣ୍ଣଚ୍ଛେଦ ଟାଣିଛି ଏବଂ ଯଦି କହିବା ମହାପୁଅଙ୍କୁ ବୁଝାଇବାକୁ ଦଳ ସକ୍ଷମ ହୋଇଛି ଏବଂ ଦଳ ଏକାଠି ଯଦି କହିବା ଯେଉଁ ପୁରା ପରିବାର ଏକାଠି ନିର୍ବାଚନ ଲଢ଼ିବେ ଏବଂ ଏକାଠି ଆଜି ନାମାଙ୍କନ ପତ୍ରରେ ମଧ୍ୟ ସମସ୍ତଙ୍କୁ ଦେଖିବାକୁ ମିଳିବ ବୋଲି ପୂର୍ବରୁ ମଧ୍ୟ ସମସ୍ତେ ମଧ୍ୟ ଏକଜୁଟ ହୋଇ କହିଛନ୍ତି। ଅର୍ଥାତ୍ ଯଦି କହିବା ଯେଉଁ ପାରିବାରିକ ବିବାଦ ନେଇ ଯେଉଁ ଅପପ୍ରଚାର କଥା କୁହାଯାଉଥିଲା, ଯାହା ଦଳ ପରିବାର ପକ୍ଷରୁ କୁହାଯାଉଛି, ଏହା କେବଳ ଅପପ୍ରଚାର ଥିଲା, ଏଥିରେ କୌଣସି ବାସ୍ତବତା ନାହିଁ, ତେଣୁ ପୁରା ପରିବାର ଏକାଠି ଅଛି ଏବଂ ଆଜି ତାର ଝଲକ ମଧ୍ୟ ଦେଖିବାକୁ ମିଳିବ ଏବଂ ନିର୍ବାଚନ ପ୍ରଚାର ସମୟରେ ମଇଦାନରେ ସମସ୍ତେ ଏକାଠି ହେବେ। କେଉଁ ନା କେଉଁଠି ଯେତେବେଳେ ଗୋଟେ ପଟେ ଦଳ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରି ଗୋଟେ ପଟେ ସିମ୍ପାଥି ସାଉଁଟିବାକୁ ଯାହା ଅନୁକମ୍ପା ସାଉଁଟିବାକୁ ଲକ୍ଷ୍ୟ ରଖିଛି, ଅନ୍ୟପଟେ ଦେଖନ୍ତୁ ଯେଉଁ ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ଦଳ ଆୟୋଜିତ କରିବ, କାରଣ ଯେଉଁ ନବୀନ ପଟ୍ଟନାୟକଙ୍କ ସମୟରେ ପିପିଲି ଅଞ୍ଚଳରେ ଯାହାକି ବିକାଶ ହୋଇଛି ତାକୁ ମଧ୍ୟ ଦଳ ଆୟୋଜିତ କରିବ, ଅନ୍ୟପଟେ ଅନୁକମ୍ପା ଭୋଟ, ଅନ୍ୟପଟେ ପ୍ରଦୀପ ମହାରଥୀଙ୍କର ଯେଉଁ ପିପିଲିବାସୀଙ୍କ ପାଇଁ ଯାହା ବି କାର୍ଯ୍ୟ ଥିଲା ତାକୁ ହିଁ ଦଳ ଆୟୋଜିତ କରି ନିର୍ବାଚନ ବର୍ତ୍ତମାନ ଲଢ଼ିବାକୁ ବର୍ତ୍ତମାନ ଯଦି କହିବା ଦଳ ଉଦ୍ୟମ କରିବ, କାରଣ ସେହି କ୍ରମରେ ଆଜି ମଧ୍ୟ ଯେତେବେଳେ ତା ପୂର୍ବରୁ ଯେତେବେଳେ ଦଳୀୟ କର୍ମୀ ହୁଅନ୍ତୁ
ନେତା ହୁଅନ୍ତୁ ଯାହା ବି ବୟାନ ରଖୁଥିଲେ, ହୁଏତ ଆଜି ମଧ୍ୟ ସେହି ଆଧାରରେ ନିର୍ବାଚନ ଯେଉଁ ଯଦି କହିବା ନାମାଙ୍କନ ପତ୍ର ଦାଖଲ ବେଳେ ରାଲିରେ ମଧ୍ୟ ଅଧିକରୁ ଅଧିକ କର୍ମୀଙ୍କୁ ବା ସମର୍ଥକଙ୍କୁ ଏକଜୁଟ କରି ଏକ ପ୍ରକାର ଯଦି କହିବା ବିରୋଧୀଙ୍କୁ ଏକ ପ୍ରକାର ନିଜର ବଳ ଦେଖାଇବା ପାଇଁ ମଧ୍ୟ ଦଳ ଉଦ୍ୟମ କରିବ। ଅନ୍ୟପଟେ ଆପଣ ଯଦି ବିଜେପି କଥା ଯଦି ଦେଖିବେ, ବିଜେପି ଯେହେତୁ ନିକଟରେ ଗତଥର ଦେଖିବେ ପାଖାପାଖି 32,000 ଭୋଟ ଯିଏ ପାଇଥିଲେ ଆଶିତ ପଟ୍ଟନାୟକ, ତାଙ୍କୁ ଦଳ ଯେହେତୁ ଏଠି ପ୍ରାର୍ଥୀ କରିଛି, ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, କେଉଁଠି ନା କେଉଁଠି ବିଜୟ ପାଇଁ ହିଁ ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଅଣ୍ଟା ଭିଡ଼ିଛି। କାରଣ ଯେତେବେଳେ 16,000 ମାର୍ଜିନ୍ରେ ଭୋଟ ବ୍ୟବଧାନରେ ହାରିଥିଲେ ଆଶିତ, କିନ୍ତୁ ଦେଖିବେ ନିକଟରେ ଏକ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏଠାରୁ ବିଜେପି ଯେହେତୁ ବିଜୟୀ ହୋଇଛି, ତେଣୁ କେଉଁଠି ନା କେଉଁଠି ଏଟା ତାଙ୍କୁ ଏକ ପ୍ରକାର ଗୋଟେ ଆଗକୁ ନେବାକୁ ବାଟ କଢ଼ାଇଛି। ଅର୍ଥାତ୍ ଯଦି କହିବେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା କଥା କୁହନ୍ତୁ, ଏବଂ ଯେଉଁ ମୋଦିଙ୍କ ଜନକଲ୍ୟାଣକାରୀ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ବିଜେପି ଆକୁ ଆୟୋଜ କରୁଛି। କେଉଁଠି ନା କେଉଁଠି ଦେଖିବେ କଂଗ୍ରେସ ଯେତେବେଳେ ସମାନ ପ୍ରାର୍ଥୀଙ୍କୁ ଦଳ ରିପିଟ୍ କରିଛି, ଯେହେତୁ ଗତରେ ପାଖାପାଖି 9,000 ଭୋଟ ପାଇଥିଲେ, କଂଗ୍ରେସ ମଧ୍ୟ ଆଶା କରିଛି ଯେ ଗତ ବର୍ଷଠାରୁ ସାଧାରଣ ନିର୍ବାଚନଠୁ ଅଧିକ ଭୋଟ ପାଇବ। ଏଇଭଳି ଭାବେ ଆପଣ ଦେଖିବେ ଏସବୁ ଭିତରେ ସ୍ଥାନୀୟ ବାତାବରଣକୁ ଆପଣ କ'ଣ ଦେଖୁଛନ୍ତି, ଲୋକଙ୍କର ଆବଶ୍ୟକତା କ'ଣ ରହୁଛି, ଡିମାଣ୍ଡ କ'ଣ ରହୁଛି, ଲୋକେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଅନେକ ଲୋକଙ୍କର ଯାହା ଏଠି ସମସ୍ୟା ରହିଛି, ଯେଉଁ ମୌଳିକ ସମସ୍ୟା କଥା କୁହାଯାଉଛି, ଏଠାରେ ବିଭିନ୍ନ ସମୟରେ ମଧ୍ୟ ନେତାମାନେ ତାହା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆପଣ ଭିତ୍ତିଭୂମି କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, କିମ୍ବା ଆପଣ ଯଦି କହିବା ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଏଭଳି ଯେଉଁ ଅନେକ ସମସ୍ୟା ମୌଳିକ ସମସ୍ୟା ରହିଛି, ତା ଦୀର୍ଘ ଦିନରୁ ରହିଛି, କିଛି ସମାଧାନ ହୋଇଥିଲେ ମଧ୍ୟ ଆହୁରି କିଛି ମଧ୍ୟ ସେହି ସମସ୍ୟା ରହିଛି। କାରଣ ପୂର୍ବରୁ ଦେଖିଥିବେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 68 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ, ଯେଉଁଥିରେ କି ଆପଣ କନେକ୍ଟିଭିଟି ଯଦି କହିବା ବ୍ରିଜ୍ କଥା କୁହନ୍ତୁ, ଭିତ୍ତିଭୂମି, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ମଧ୍ୟ ପାଖାପାଖି 68 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। କେଉଁ ନା କେଉଁଠି ଏଇ ଯେଉଁ ସମସ୍ୟା ମୌଳିକ ସମସ୍ୟା ରହିଛି, ଯେ ସମସ୍ୟାକୁ ଯିଏ ହିଁ ସମାଧାନ କରିବେ ସେଭଳି ଜଣେ ପ୍ରାର୍ଥୀକୁ ପିପିଲିବାସୀ ବାଛିବାକୁ ମଧ୍ୟ ମନସ୍ଥ କରିଛନ୍ତି। କାରଣ ଯେହେତୁ ଏଇଟା ଉପନିର୍ବାଚନ ରହିଛି, ସମସ୍ତଙ୍କ ନଜର ଯେହେତୁ ଗୋଟେ କୁହାଯାଉଛି, ଶାସକ ଦଳ ଯେହେତୁ ବର୍ତ୍ତମାନ ରହିଛି ପାଖାପାଖି 113 ଆସନ ବର୍ତ୍ତମାନ ଜିତିଛି, କେଉଁଠି ନା କେଉଁଠି ବର୍ତ୍ତମାନ ଶାସକ ଦଳ ଉପରେ ସମସ୍ତଙ୍କର ଫୋକସ୍ ହେଉଛି, ଦଳ ଏଠି କିଭଳି ଭାବେ ଚାଲ ଖେଳିବ, ଦଳ ଏଠି ପୁନର୍ବାର ଦଖଲକୁ ନେବ କି ନାହିଁ। କାରଣ ଦେଖିବେ 20 ବର୍ଷ ଧରି ଦଳ ଯେହେତୁ ଏଠାରେ ବାଜିମାତ କରିଛି, କାରଣ ପୁନର୍ବାର ଦେଖନ୍ତୁ ଗୋଟେ ଯଦି କହିବା ଯେହେତୁ 2-2 ଉପନିର୍ବାଚନରେ ନିକଟରେ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର ଆସନ ଯେହେତୁ ଜିତିଛି, ଏଇଟା ବର୍ତ୍ତମାନ ବିଜେଡ଼ି ପାଇଁ ଗୋଟେ କହିବା ସମ୍ମାନର ସିଟ୍ ହୋଇଛି, ଏଇଥିପାଇଁ ଯେ 20 ବର୍ଷ ଧରି ଦଳ ଦଖଲରେ ରହିଛି ପିପିଲି ଆସନଟି। ତେଣୁ ଯଦି ତାକୁ ଆୟୁତ କରି ତାକୁ ବର୍ତ୍ତମାନ ଯଦି କହିବା ସମ୍ମାନ ରଖିବା ପାଇଁ ଗୋଟେ ପଟେ ବିଜେଡ଼ି ପ୍ରୟାସ ଜାରି ରଖିଥିବା ବେଳେ ବିଜେପି ଯେହେତୁ ହାତରୁ ଖସେଇଛି ସିଟ୍ଟି, ଆପଣ ଦେଖିବେ ବାଲେଶ୍ୱର ସିଟ୍ଟି ହାତରୁ ଖସିଛି, କେଉଁଠି ନା କେଉଁଠି ଏହି ସିଟ୍କୁ ଜିତି ତାକୁ ଭରଣା କରିବା ପାଇଁ ଦଳ ଉଦ୍ୟମ କରୁଛି। ବର୍ତ୍ତମାନ ଯଦି କହିବେ ଏହିଭଳି ସ୍ଥିତିରେ ବର୍ତ୍ତମାନ ଯଦି କହିବା ତିନି ଦଳ ଏକ ପ୍ରକାର ପ୍ରସ୍ତୁତି କରିଛନ୍ତି, ଯେହେତୁ ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକ ପୂର୍ବ ନାମାଙ୍କନ ଭରିସାରିଛନ୍ତି, ଆଜି 2 ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ, କେଉଁଠି ନା କେଉଁଠି ସମସ୍ତଙ୍କର ରହୁଛି ଯଦି କହିବା ମୁଦ୍ଦା ରହୁଛି ଯେ ଯଦି କହିବା ପିପିଲିବାସୀଙ୍କ ଯେଉଁ ମୌଳିକ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରିବାକୁ ସମସ୍ତଙ୍କର ମଧ୍ୟ ପ୍ରତିଶ୍ରୁତି ରହୁଛି। କାରଣ ଆଜି ପରେ ଯଦି କହିବା ପ୍ରଚାର ମଧ୍ୟ ଜୋର ଧରିବ, କାରଣ ହାତରେ ଆଉ ମାତ୍ର 17 ଦିନ ରହିବ, 17 ତାରିଖ ଯେହେତୁ ଭୋଟ ରହୁଛି, ଇଆରି ଭିତରେ ଯେଉଁ ସମୟ ରହିଛି ତା ଭିତରେ ସମସ୍ତେ ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଉଦ୍ୟମ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନାମାଙ୍କନ ଦିନ ହିଁ ସମସ୍ତେ ଦମ୍ଭ ଦେଖିବାକୁ ଉଦ୍ୟମ କରିବେ, ଏଇଥିପାଇଁ ଯେହେତୁ ନାମାଙ୍କନ ସମୟରେ କିଏ କେତେ ସମର୍ଥକ ଯୋଗାଡ଼ କରିପାରୁଛନ୍ତି, ଯେହେତୁ କୋଭିଡ କଟକଣା ଜାରି ରହିଛି, ନାମାଙ୍କନ ଦାଖଲ ମଧ୍ୟ ଗୋଟେ ଶକ୍ତି ପ୍ରଦର୍ଶନର ମାଧ୍ୟମ ହୋଇଥାଏ, ନିଜର ସାଂଗଠନିକ ଦକ୍ଷତା କ'ଣ, କେତେ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାହାର ମଧ୍ୟ ଗୋଟେ ମାଧ୍ୟମ ହୋଇଥାଏ ପ୍ରମାଣ ଦେଖାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଜରାଟ ସୁରତରେ ଆଜିଠାରୁ ଲାଗୁ ହେଲା 144 ଧାରା। ଆଜି ସକାଳ 6ଟାରୁ ଏପ୍ରିଲ 13 ମଧ୍ୟରାତ୍ରି ଯାଏଁ ଲାଗୁ ହେବ।